शिक्षा संयोग कार्यक्रम बालेश्वर को स्वागत। पिला माने आज आम नवम श्रेणी इतिहास द्वितीय अध्याय प्रथम पाठ आलोचना करिबा। आलोच्य विषय फासीवाद और नाजीवादर विकास। आज विषय को मु तुम मानक आगरे क्वेश्चन एनसर विथ पिक्चराइजेशन मेथड माध्यम उपस्थापन करी, अर्थात प्रश्न उत्तर माध्यम आज आम यह विषय को आलोचना करिबा। तुम्हें समस्ते प्रथम अध्याय रे प्रथम विश्वयुद्धर कारण और फलाफल सब पढ़ी थिव एवं जानी थिव मध्य। किपरि प्रथम विश्वयुद्ध परे पृथ्वी रे अनेक देश रे अशांतिर वातावरण खेली जाइथिला। सेही देश मानको मध्यरु इटाली मध्य गोटिए देश जेउठारे फासीवादर विकास होइथिला। अच्छा कहिले पिला माने केउ सबु कारण जोगु इटाली रे फासीवादर विकास होइथिला? प्रथम विश्वयुद्ध रे पढ़ीच तुम्हें प्रथम विश्वयुद्धर कारण तार फलाफल एवं प्रथम विश्वयुद्ध परे पृथ्वी रे घटिथिबा अनेक परिवर्तन तुम्हें से सब पढ़ीथिबो। तेबे आज तुम्हें कह केउ सबु कारण जोगु इटाली रे फासीवादर विकास होइथिला? कह तुम्हें कह। राजनैतिक अस्थिरता, ठीक कहिछ। अच्छा मिता तुम्हें कहिल अर्थनैतिक संकट, ठीक कहिछ। जे सब कारण जोगु इटाली रे फासीवादर विकास होइथिला गोटे होछि राजनैतिक अस्थिरता आ गोटे होछि अर्थनैतिक संकट। आउ के कहिबो तुम्हें कहिबो कह। दारिद्र्य, हाँ ठीक कहिछ दारिद्र्य। आउ तुम्हें बेकारी, हाँ आउ गोटे बेकारी। आउ दुईटी कारण कौन कही पारिबनी? पांच रे होछि धर्मगत आउ छ रे होछि हिंसाकांड। यही छ गोटी कारण जोगु इटाली रे फासीवादर विकास होइथिला। अच्छा पिला माने कहिल प्रथम विश्वयुद्ध परे परे पृथ्वी रे की समस्या देखा देइथिबो? तुम्हें पढ़ील प्रथम विश्वयुद्ध सरी जाइछि एवं ता परे परे पृथ्वी रे की समस्या सब देखा देइछि। गोटे होची कौन कहिल राजनैतिक अस्थिरता, ठीक। आ गोटे युद्ध परे निश्चित घटी थिबो समस्या हेइथिबो। कौन से समस्या हेइथिबो? अर्थनैतिक संकट, हाँ ठीक कहिछ अर्थनैतिक संकट। आउ गोटे समाजवादी और साम्यवादी आंदोलन। तुम्हें प्रथम विश्वयुद्ध पढ़ीच सेतबेले जानिच एवं ता परे परे पृथ्वी रे एही सब समस्या देखा देइछि। राजनैतिक अस्थिरता, अर्थनैतिक संकट, समाजवादी और साम्यवादी आंदोलन, आउ चारे जातीयतावादी जनजागरण परी समस्या इत्यादि अनेक देखा देइछि प्रथम विश्वयुद्ध परे। अच्छा पिला माने कहिल प्रथम विश्वयुद्ध परे पृथ्वी रे घटिथिबा प्रमुख बा मुख्य परिवर्तन गुड़िक कौन? तीनिटी मुख्य परिवर्तन। गोटे होची सामाजिक परिवर्तन, हाँ सामाजिक परिवर्तन। ता मझिरे अछि महिला मानक जीवन रे परिवर्तन, वर्णगत तिक्तता दूरीकरण, श्रमिक श्रेणीर पुनरुत्थान, शिक्षार प्रगति रे शिथिलता। तुम्हें सेतबेले पढ़ील आउ अर्थनैतिक परिवर्तन। अर्थनैतिक परिवर्तन रे कौन थिला? अर्थनैतिक विकासर बाधा, मुद्रास्फीति, टिकसर बोझ। आउ तृतीय परिवर्तन राजनैतिक परिवर्तन। राजनैतिक परिवर्तन कौन? राजतंत्र शासन रे लोप होइथिला, गणतंत्र शासन रे विकास होइथिला, आंतर्जातिकतावादर क्रम विकास, जातीयतावादर विकास घटिथिला। अच्छा पिला माने कहिले देखि केउ प्रकार युद्ध को विश्वयुद्ध आख्या दिया जाय पारे? युद्ध तो अनेक हेउछि किंतु केउ प्रकार युद्ध को विश्वयुद्ध आख्या दिया जाय पारे? तमे को लिप्सा जेउ युद्ध रे पृथ्वी रे अधिकांश उन्नत देश भाग नेइथिबे, ठीक कहिछ। तुमे को अंकिता जेउ युद्ध रे अनेक आधुनिक ध्वंसात्मक युद्धास्त्र व्यवहार करा जायथिबो। अच्छा रूपाली तुम्हें कहिब कह जे युद्ध रे अनेक धन जीवन नष्ट होइथिबो, ठीक कहिछ। आउ दीप्सिका
ଯେଉଁ ଯୁଦ୍ଧରେ ସୈନ୍ୟମାନଙ୍କ ବ୍ୟତୀତ ସାଧାରଣ ଲୋକମାନେ ମଧ୍ୟ ଯୁଦ୍ଧରେ ଭାଗ ନେଇଥିବେ। ହଁ ହଁ ଠିକ୍ କହିଛ। ଆଉ ଗାୟତ୍ରୀ, ତୁମେ କହିଲ ଯେଉଁ ଯୁଦ୍ଧରେ ଅନେକ କଳକାରଖାନା, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ଚାଷ ଜମି ଇତ୍ୟାଦି ଅନେକ ପରିମାଣରେ ନଷ୍ଟ ହୋଇଯାଇଥିବ, ଆଉ କିଏ କହିବ? ମ୍ୟାଡ଼ାମ, ଯେଉଁ ଯୁଦ୍ଧରେ ଭୟାବହତା ବହୁତ ଅଧିକ ଥିବ। ଆଚ୍ଛା ପିଲାମାନେ, ତେବେ କହିଲ ଦେଖି, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଲୋକମାନେ କ'ଣ ଆଶା କରିଥିବେ? ଏତେ ବଡ଼ ଭୟଙ୍କର ଯୁଦ୍ଧ ଦେଖିସାରିବା ପରେ ପୃଥିବୀର ଲୋକମାନେ କ'ଣ ଆଶା କରିଥିବେ? ତୁମେ କୁହ, ଗାୟତ୍ରୀ କୁହ। ମ୍ୟାଡ଼ାମ, ଏମିତି ଭୟଙ୍କର ଯୁଦ୍ଧ ଆଉ କେବେ ବି ନ ହେଉ ବୋଲି ଲୋକମାନେ ଆଶା କରିଥିବେ। ହଁ, ଏଇଟା ଠିକ୍। ତେବେ ତୁମେ କୁହ, ଦେଶ ଦେଶ ମଧ୍ୟରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଉ ବୋଲି ସମସ୍ତେ ଆଶା କରିଥିବେ। ଲିପ୍ସା, ତୁମେ କହିଲ। ମ୍ୟାଡ଼ାମ, ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଆନ୍ତର୍ଜାତୀୟ ସଂଗଠନ ଗଠନ କରାଯାଉ। ସେହି ସଂଗଠନ ଦେଶ ଦେଶ ମଧ୍ୟରେ ସଂଯୋଗ ସ୍ଥାପନ କରି ଶାନ୍ତି ପ୍ରତିଷ୍ଠା କାର୍ଯ୍ୟ କରୁ ବୋଲି ଲୋକମାନେ ଆଶା କରିଥିବେ। ବା, ବହୁତ ବଢ଼ିଆ ଆନ୍ସର ଦେଲ। ତେବେ ପିଲାମାନେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିଥିଲା କି? ନା, ଶାନ୍ତି ପ୍ରତିଷ୍ଠା ହୋଇପାରିଲା ନାହିଁ। ଯଦି ଶାନ୍ତି ପ୍ରତିଷ୍ଠା ହୋଇଥାନ୍ତା, ତାହେଲେ ଆଜି ଆମେ ଫାଶୀବାଦ ଓ ନାଜିବାଦର ବିକାଶ ବିଷୟରେ ପାଠ ପଢ଼ିନଥାନ୍ତୁ। ତେବେ କାହିଁକି ଶାନ୍ତି ପ୍ରତିଷ୍ଠା ହୋଇପାରିଲାନି, ଆଜି ଆମେ ତାହା ଜାଣିବା। ପିଲାମାନେ, ବିଶ୍ୱରେ କାହିଁକି ଶାନ୍ତି ପ୍ରତିଷ୍ଠା ହୋଇପାରିଲା ନାହିଁ ଜାଣିଛ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଅନେକ ଶ୍ରମିକ ବେକାର ହୋଇଯାଇଥିଲେ। ତୁମ ମନକୁ ପ୍ରଶ୍ନ ଆସିଥିବ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଅନେକ ଶ୍ରମିକ ବେକାର କାହିଁକି ହୋଇଯାଇଥିଲେ? ନା, ଯେତେବେଳେ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧ ପାଇଁ ଗଢ଼ି ଉଠିଥିବା କଳକାରଖାନା ସବୁ ବନ୍ଦ ହୋଇଗଲା। ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ଯୁଦ୍ଧାସ୍ତ୍ର ତିଆରି ପାଇଁ କିଛି କଳକାରଖାନା ତିଆରି ହୋଇଥିଲା, ଏବଂ ସେ କଳକାରଖାନାରେ ଅନେକ ଶ୍ରମିକ କାମ କରୁଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧ ବନ୍ଦ ହୋଇଗଲା, ସେହି କଳକାରଖାନା ମଧ୍ୟ ବନ୍ଦ ହୋଇଗଲା। ତେଣୁ ସେଇ ଯେଉଁ ଶ୍ରମିକମାନେ, ସେମାନେ ବେକାର ହୋଇଗଲେ। ଆଉ ଦୁଇରେ ହେଉଛି, ବେସାମରିକ ସାମଗ୍ରୀ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ କଳକାରଖାନାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନେ ଅଧିକ ମଜୁରୀ ଦାବି କରି ଆନ୍ଦୋଳନ କରିଥିଲେ। ତେଣୁ ସେ ଶ୍ରମିକମାନେ ମଧ୍ୟ ଆନ୍ଦୋଳନ କରି ପୃଥିବୀରେ ଅଶାନ୍ତି ସୃଷ୍ଟି କରିଥିଲେ। ତୃତୀୟରେ କ'ଣ ନା, ଶିଳ୍ପ ବିପ୍ଳବ ହୋଇଯାଇଥିଲା। ଅର୍ଥାତ୍ ଶିଳ୍ପ ବିପ୍ଳବ ପରେ ଚାଷ କାର୍ଯ୍ୟରେ ଯାନ୍ତ୍ରିକ ପଦ୍ଧତିର ବିନିଯୋଗ ଯୋଗୁଁ ଉତ୍ପାଦନ ଅଧିକ ହେଲା। କିନ୍ତୁ ଯୁଦ୍ଧ ଯୋଗୁଁ ବାଣିଜ୍ୟ ବ୍ୟବସାୟ ବନ୍ଦ ହେବା ଫଳରେ କୃଷିଜାତ ଦ୍ରବ୍ୟ ବିକ୍ରି ହୋଇପାରିଲା ନାହିଁ। ଫଳରେ ଯେଉଁ କୃଷକମାନେ ଚାଷ କରିଥିଲେ, ସେମାନେ କ୍ଷତିରେ ପଡ଼ିଲେ, ସେମାନେ କ୍ଷତିଗ୍ରସ୍ତ ହେଲେ। ତେବେ ପିଲାମାନେ, ଏବେ ଆମେ ପଢ଼ିବା ସେ ଶ୍ରମିକମାନେ କ'ଣ କରିଥିବେ କହିଲ? ପିଲାମାନେ, ସେ ଶ୍ରମିକମାନେ କ'ଣ କରିଥିବେ କହିଲ? କହିପାରିବନି? ସେ ଶ୍ରମିକମାନେ ଆନ୍ଦୋଳନ କରିଥିଲେ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାର ଉନ୍ନତି ଦାବି କରି ଶ୍ରମିକମାନେ ଆନ୍ଦୋଳନ କଲେ। ଦେଶରେ ଥିବା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଲେ। ଏହି ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କଲେ। ସେଥିପାଇଁ ସେମାନେ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନେବାକୁ ବାହାରିଲେ। ଏହି ପରିସ୍ଥିତିର ସୁଯୋଗ ନେଇ କେତେକ ସ୍ଥାନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ଘଟିଲା। ଏହି ଶକ୍ତିମାନଙ୍କୁ ଫାଶୀବାଦୀ ଶକ୍ତି କୁହାଗଲା ଏବଂ ସେମାନଙ୍କର ଚିନ୍ତାଧାରା ଫାଶୀବାଦ ନାମରେ ପରିଚିତ ହେଲା। ଆଚ୍ଛା ପିଲାମାନେ, କହିଲ ଫାଶୀବାଦର ମୂଳ ଲକ୍ଷ୍ୟ କ'ଣ ଥିଲା? ବା ଫାଶୀବାଦ ଦଳ, ଫାଶୀବାଦୀ ଦଳ ଗଠନର ଉଦ୍ଦେଶ୍ୟ କ'ଣ ଥିଲା? କହିପାରିବନି? ଫାଶୀବାଦର ମୂଳ ଲକ୍ଷ୍ୟ ଥିଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା କୌଣସି ମୁଷ୍ଟିମୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ ହୋଇ ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା।
ଫାଶୀବାଦୀ ମାନେ ବହୁଦଳୀୟ ଶାସନର ବିରୋଧ କରି ଏକଦଳୀୟ ଶାସନରେ ବିଶ୍ୱାସ କରୁଥିଲେ। ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାଶୀବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ପିଲାମାନେ ଇଟାଲୀରେ ଫାଶୀବାଦର ବିକାଶ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ କହିଲ, ଫାଶୀବାଦ କାହାକୁ କୁହାଯାଏ? ଲାଟିନ୍ ଶବ୍ଦ ଫାସିସ୍ରୁ ଫାଶୀବାଦର ସୃଷ୍ଟି। ଫାଶୀ ଶବ୍ଦର ଅର୍ଥ କୁରାଢ଼ି ସହିତ ବିଡ଼ାଏ କାଠି। ତେଣୁ ସେହି ଦଳର ନାମ ଫାଶୀବାଦୀ ଦଳ ଓ ସେହି ଦଳର ଚିନ୍ତାଧାରାକୁ ଫାଶୀବାଦ କୁହାଯାଏ। ଦେଖିଲ ପିଲାମାନେ ଏହି ଯେଉଁ ଚିତ୍ରଟି, ସେଥିରେ କେମିତି ବିଡ଼ାଏ କାଠି ସହିତ କୁରାଢ଼ି ରହିଛି। ପିଲାମାନେ ଏହି ଯେଉଁ ଫାଶୀବାଦ ଆନ୍ଦୋଳନର କର୍ଣ୍ଣଧାର କିଏ ଥିଲେ କହିଲ? ଇଟାଲୀ ଦେଶରେ ଏହି ଫାଶୀବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ ବେନିତୋ ମୁସୋଲିନି। 1883 ମସିହାରେ ଇଟାଲୀର ରୋମାନାଠାରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ଶିକ୍ଷକତା କରୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଜଣେ ସୈନିକ ଭାବରେ କାର୍ଯ୍ୟ କରିଥିଲେ। ଯୁଦ୍ଧ ଶେଷରେ ସେ ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ, ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ଗୋଟିଏ ଦଳ ଗଢ଼ିଥିଲେ। ସମୟକ୍ରମେ ଏହି ଦଳ ଫାଶୀବାଦୀ ଦଳ ନାମରେ ପରିଚିତ ହେଲା। ସମାଜବାଦୀ ଓ ସାମ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଦଳ ଆଗେଇ ଆସିଥିଲା। କହିଲେ ପିଲାମାନେ, କଳାକୃତା ବାହିନୀ କାହାକୁ କୁହାଗଲା? କହିପାରିବନି? ଫାଶୀବାଦୀ ଦଳଙ୍କ ତତ୍ତ୍ୱାବଧାନରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବକମାନଙ୍କୁ ନେଇ ଏକ ସଶସ୍ତ୍ର ବାହିନୀ ଗଠନ କରାଯାଇଥିଲା। କଳା ପୋଷାକ ପରିଧାନ କରୁଥିବାରୁ ସେମାନଙ୍କୁ କଳାକୃତା ବାହିନୀ ବୋଲି କୁହାଯାଉଥିଲା। କହିଲେ ପିଲାମାନେ, ମୁସୋଲିନି କେବେ ଓ କିପରି ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ? କହିପାରିବେନି? ଶୁଣ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀର ଶାନ୍ତି ଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ବିପର୍ଯ୍ୟସ୍ତ ଥିଲା। ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ଶାନ୍ତି ଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ସମ୍ପୂର୍ଣ୍ଣ ବିଫଳ ହେଲେ। ଏହି ପରିସ୍ଥିତିରେ 1921 ମସିହାରେ ଇଟାଲୀରେ ସାଧାରଣ ନିର୍ବାଚନ ହୋଇଥିଲା। ସେହି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ। ବଳପୂର୍ବକ କ୍ଷମତା ଅଧିକାର କରି ଏକଛତ୍ର ଶାସନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ମୁସୋଲିନି ତାଙ୍କର ଅନୁଗାମୀମାନଙ୍କ ସହିତ 1922 ମସିହା ଅକ୍ଟୋବର 28 ତାରିଖ ଦିନ ଇଟାଲୀର ରାଜଧାନୀ ରୋମ୍ ଅଭିମୁଖେ ଅଗ୍ରସର ହେଲେ। ଏଥିରେ ଭୟଭୀତ ହୋଇ ଇଟାଲୀର ରାଜା ଭିକ୍ଟର ଇମାନୁଏଲ ତୃତୀୟ ମୁସୋଲିନିକୁ ସରକାର ଗଠନ କରିବାକୁ ଆମନ୍ତ୍ରଣ କଲେ। 1922 ମସିହା ଅକ୍ଟୋବର 29 ତାରିଖ ଦିନ ମୁସୋଲିନି ଇଟାଲୀର ପ୍ରଧାନମନ୍ତ୍ରୀ ହେଲେ। ପିଲାମାନେ କହିଲେ, ଦେଖିବା ଫାଶୀବାଦ ପ୍ରତିଷ୍ଠା ଫଳରେ ଇଟାଲୀରେ ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଦେଲା? ଫାଶୀବାଦ ପ୍ରତିଷ୍ଠା ହେଲା ଇଟାଲୀରେ। ସେ ପ୍ରତିଷ୍ଠା ହୋଇସାରିବା ପରେ ବେନିତୋ ମୁସୋଲିନି ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଆଣିଥିଲେ, ଅର୍ଥାତ୍ ଫାଶୀବାଦ ପ୍ରତିଷ୍ଠା ଫଳରେ ଇଟାଲୀରେ ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ହୋଇଥିଲା? ଏକରେ ସମାଜବାଦୀ ଓ ସାମ୍ୟବାଦୀ ନେତାମାନଙ୍କ ମଧ୍ୟରୁ ଅନେକଙ୍କୁ ହତ୍ୟା କରାଗଲା, କେତେକଙ୍କୁ ବନ୍ଦୀ କରାଗଲା, ନିର୍ବାଚନ ଆଇନରେ ଅନେକ ପରିବର୍ତ୍ତନ କରାଗଲା, ଇଟାଲୀୟ ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରି ଦିଆଗଲା। 1926 ମସିହାରେ ଫାଶୀବାଦୀ ଦଳ ବ୍ୟତୀତ ଅନ୍ୟ ଦଳକୁ ବେଆଇନ ଘୋଷିତ କରାଗଲା। ଇଟାଲୀରେ ଏକଦଳୀୟ ଶାସନ ପ୍ରଚଳିତ ହେଲା। ସାର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା। ସମ୍ବାଦପତ୍ରଗୁଡ଼ିକର ସ୍ୱାଧୀନତା କାଢ଼ି ନିଆଗଲା। ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଏତେ ସବୁ ହେବା ପରେ ମଧ୍ୟ ଫାଶୀବାଦୀ ଦଳର ଅଭ୍ୟୁଦୟକୁ ଇଟାଲୀର ଜନସାଧାରଣ କାହିଁକି ବିରୋଧ କରିନଥିଲେ? କହିଲ ପିଲାମାନେ, ଏକଛତ୍ରବାଦ ଶାସନ ପ୍ରଚଳିତ ହେବା ପରେ ମଧ୍ୟ
फासीवादी दलर अभ्युदय को इटाली जनसाधारण काहीकि विरोध करिन थिले काहीकि ना जनसाधारण विश्वास थिला जे एकमात्र फासीवादी दल ही देशर अराजकता दूर करी पारिबो निजर स्वार्थ और सुविधा हासिल निमंते देशर सेना बाहिनी पूंजीपति और व्यवसायी मैंने फासीवादी दल को समर्थन करथिले तेणु फासीवादी दलर अभ्युदय को इटाली जनसाधारण विरोध करी नथिले। पिला मैंने तुमपाई किछि वर्कशीट दिया जाइछि। वर्कशीट वन रे अच्छी दीर्घ उत्तर मूलक प्रश्न 60 गोटी शब्द मध्य करिवो तीनोटी प्रश्न रही। वर्कशीट टू रे प्रत्येक प्रश्नर उत्तर 20 गोटी शब्द मध्य लिखिवो तीनोटी प्रश्न दिया जाइछि। वर्कशीट थ्री रे दिया जाइछि प्रत्येक प्रश्नर उत्तर गोटे वाक्य रे लिखिवो। तापरे तुमपाई रही दलगत कार्य तुम्हें से समस्त दलगत कार्य बसी करिवो जेतेबेले स्कूल खोलिवो सेतेबेले तुम्हें ग्रुप होई पिला माने बसी दलगत कार्य करिवो।